ନମସ୍କାର ସାଙ୍ଗମାନେ। ଆଜି ଗୋଟେ ପ୍ରଥମ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଏଇଥିରେ ଆମର ଛତା ପୋତା ହେଇଛି ବିଲରେ। ପ୍ରବଳ ଖରା ଦିନ ଭଳିଆ ଖରା ଷ୍ଟାର୍ଟ ହେଇଗଲାଣି। ଖରା ଯୋଗୁଁ ଆମେ ଖରାକୁ ଅସହ୍ୟ ହେଉଛି, ତେଣୁ ଛତା ପୋତି ଦେଇକି ଏଠି ଗାତ ଖୋଳା ହେଉଛି। ଇଏ ହେଉଛି ମୁଗ କିଆରି। ଦେଖନ୍ତୁ, ପଛରେ ମୁଗ କିଆରି, ଆଗରେ ବି ସେପଟେ ସବୁ ଇଏ ମୁଗ କିଆରି। ମଝିରେ ଆମେ ଏତିକି ଜାଗା ଛାଡ଼ି ଦେଇଥିଲୁ। ଦେଖନ୍ତୁ, ସେ ଯେଉଁ ହିଡ଼ ବୁଲିଛି, ଜାଗା ହେଇଛି ଏଠି। ଏଇଠି ଆମେ ପରିବା ଚାଷ କରିବୁ। ପୁରା ସବୁ ଅପଡ଼େଟ୍ ଦେବୁ ଆପଣମାନଙ୍କୁ। ଆକ୍ଚୁଆଲି ୟାର ଉଦ୍ଦେଶ୍ୟ ହେଉଛି, ଆଜିକାଲି ଲୋକମାନେ ଚାଷ କରିବାକୁ ପସନ୍ଦ କରୁନାହାନ୍ତି। ଯେଉଁମାନେ ଅଳ୍ପ ପାଠ ପଢ଼ିଲେ କି ବହୁତ ପାଠ ପଢ଼ିଲେ, ଯାହା କଲେ, ସବୁ ଖାଲି ବାହାରକୁ ଯିବାକୁ ଚେଷ୍ଟା କରୁଛନ୍ତି। ବାହାରେ ଯାଇକି କେଉଁଠି କ'ଣ କରିବୁ ଏମିତି। ଅବଶ୍ୟ ଏଠି ଚାକିରିର ବ୍ୟବସ୍ଥା ନାହିଁ, କିନ୍ତୁ ଆମେ ମାନେ ଚାଷଟାକୁ ଆକ୍ଚୁଆଲି ଜୀବନ ପୋଷଣର ଗୋଟେ ବାଟ ମଧ୍ୟ କରିପାରିବା। ଚାଷରେ କ'ଣ ହେଉଛି? ଚାଷରେ କ'ଣ ହେଉଛି? ଏ ଯେଉଁ କୋଷ୍ଟା, ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଇଏ ଅସୁବିଧାଟା କ'ଣ ହୁଏ ନା, ଏଇଟା କୋଷ୍ଟାଲ ବେଲ୍ଟରେ ଆପଣମାନେ ଚାଷରେ ଦେଖିବେ, ବନ୍ୟା, ବାତ୍ୟା ଏସବୁର ପ୍ରଭାବ ବହୁତ ରହିଛି, ଯାହାଫଳରେ ଚାଷୀମାନେ ସବୁବେଳେ ଲସ୍ କରିଯାଆନ୍ତି। ସେଥିଲାଗି ଚାଷ କରିବାକୁ କେହି ଚାହାନ୍ତି ନାହିଁ। ଶୀତଳ ଭଣ୍ଡାର ଅଭାବ ମଧ୍ୟ, ଏସବୁ ଜିନିଷର ଷ୍ଟୋରେଜ୍ ପାଇଁ। ଯେତେବେଳେ ମନେକର ଟମାଟୋ ଦେଖିଥିବେ, ଅମଳ ସମୟରେ ବହୁତ ଟଙ୍କା, କିନ୍ତୁ ଅମଳ ସମୟରେ, ସରି, ଅମଳ ସମୟରେ କମ୍ ଟଙ୍କା ଥାଏ, କିନ୍ତୁ ଅଲଗା ସମୟରେ ଆମେ ତାକୁ ସେଇ ଟମାଟୋ 60 ଟଙ୍କା, 70 ଟଙ୍କା, 80 ଟଙ୍କା, 120 ଟଙ୍କା ପର୍ଯ୍ୟନ୍ତ ବି ମଧ୍ୟ କିଣୁ ଆମର। କିନ୍ତୁ ଓଡ଼ିଶାରେ ଯେଉଁ ସମୟରେ ଅମଳ ଥାଏ, ଶୀତ ଦିନ ଅମଳ ହୁଏ, ଟମାଟୋ କିଲୋ ମାତ୍ର 10 ଟଙ୍କା, 5 ଟଙ୍କା ଏବେ। ଆଗରୁ ତ ଟଙ୍କାଟା 2 ଟଙ୍କାର ଥିଲା, ମାଗଣା ବି ଦେଇଦିଅନ୍ତି। ଚାଷୀ ହାଟକୁ ଯାଇଥିବେ, ମାଗଣା ଦେଇଦିଅନ୍ତି। ସେଇ ଜିନିଷଟାକୁ ଯେହେତୁ ଶୀତଳ ଭଣ୍ଡାର ନାହିଁ, ଷ୍ଟୋରେଜ୍ କରିପାରନ୍ତିନି, ତେଣୁ ସବୁ ବିଭିନ୍ନ ପ୍ରକାର ଲସ୍ ବି ହେଇଯିବ। କିନ୍ତୁ ଆମର କହିବା କଥା ଯେ ଆମେ ମେନ୍ ଷ୍ଟ୍ରିମ୍ ଚାଷ ନ କରିକି, ଯଦି ନ କରିପାରୁଛେ, ନିଜ ନିଜ ପରିବାର ପାଇଁ କିଛି କିଛି ଆମେ ଯେତିକି କଞ୍ଜମ୍ପସନ୍ ପାଇଁ ଆମର ଦରକାର, ଯେତିକି ଖାଦ୍ୟ ଡେଲି ଖାଉଛନ୍ତି, ତା ପାଇଁ ଆମେ ଗୋଟେ କରିପାରିବା କଥା। କିଛି ନା କିଛି ଅଳ୍ପ କରିକି ଚାଷ ଆମେ ନିଜ ପରିବାରକୁ ଖାଲି ଦେଲା ଭଳିଆ କରିପାରିବା କଥା। ସେଥିପାଇଁ ମୋର ଗୋଟେ ପ୍ରୟାସ କରୁଛୁ ଆମେ ଦୁଇ ଭାଇ ମିଶିକି। ମୋ ସାନ ଭାଇ ସେଠି ଠିଆ ହେଇଛି, ମୁଁ। ଆମର ଏଠି ଟିକେ ମାଙ୍କଡ଼ ପ୍ରବଳ ଥାଆନ୍ତି, ସେଥିଲାଗି ଲୋକମାନେ ବି ଚାଷ କରିବାକୁ, ପନିପରିବା ଚାଷ କରିବା ପାଇଁ ଆଗ୍ରହୀ ନୁହନ୍ତି। କାହିଁକିନା ଆପଣ ଚାଷ କଲେ ମାନେ ଦିନମାନ ସେଠି ମାଙ୍କଡ଼ ଜଗିକି ବସିବାକୁ ପଡ଼ିବ। ଏଇ ଯେଉଁ ଅସୁବିଧାଟା ହେଉଛି, ଇଏ ବି ଗୋଟେ ମେଜର ଅସୁବିଧା ଆକ୍ଚୁଆଲି। ଆଉ ପାଣି ପାଇଁ କିଛି ଅସୁବିଧା ନାହିଁ। ଆମର ନିଜର ଗୋଟେ ବୋରିଂ କରାହେଇଛି ସେଠି, ସେଥିରୁ ଇଲେକ୍ଟ୍ରିକ୍ ବୋରିଂରୁ ଚାଲିବ ପାଣି। ପ୍ରଥମେ କିନ୍ତୁ ମାଙ୍କଡ଼କୁ ଇଏ କରିବା ପାଇଁ ଆମେ ସେ ଯେଉଁ ବାଉଁଶ ଆଣିଛୁ, ବାଉଁଶ ପୋତିକି ଜାଲ ଏବେ ଗାତ ଖୋଳୁଛି ମୁଁ। ସାନ ଭାଇ ବାଉଁଶ ଆଣିକି ପକାଉଛି। ସେ ବାଉଁଶରେ ସବୁ ଜାଲ ଲଗେଇଦେବୁ। ଆଗ ଚାରିପଟ ଜାଲ ଲଗେଇବୁ, ତାପରେ ଇଏ ଜମି ତ ହଳ ହେଇଯାଇଛି, ଦେଖୁଥିବେ। ହେଲା, ହଳ ହେଲା ପରେ ଆମେ ତାକୁ ଆଣିବା, ତାକୁ ଟିକେ ଜମି ଟିକେ ବିଶୋଧନ କରିକି ତାପରେ ମଞ୍ଜି ଲଗେଇବା, ନହେଲେ ଚାରା କିଣିକି ଆଣିକି ଲଗେଇବା ଆଉ ଚାଷଟି ଆରମ୍ଭ କରିବା। ମୁଁ ଗଛ ଲଗେଇବା, ମଞ୍ଜି ଲଗେଇବା ଠାରୁ ଅପଡ଼େଟ୍ ଦେବି ଫଳ ଫଳିବା ପର୍ଯ୍ୟନ୍ତ। ଏଇଟା ପୁରା ଅର୍ଗାନିକ୍ ହେବ। ଏଥିରେ କେମିକାଲ ସାର, ଔଷଧ କିଛି ଦିଆଯିବ ନାହିଁ। ଆଉ ମୋତେ ଟିକେ ସମୟ ଅଭାବ। ସାନ ଭାଇ ମୋର ସବୁ କାର୍ଯ୍ୟ କରିବ, ବାପା ବେଳେବେଳେ ଆସିକି ହେଲ୍ପ କରିବେ। ଆମେ ଦେଖିବା ଆଉ ଅର୍ଗାନିକ୍ ଚାଷର ଗୁଡ଼ା କରିକି କେମିତି କ'ଣ ହେଉଛି। ଆଉ ଲୋକଙ୍କୁ ଟିକେ ଚାଷ ପ୍ରତି, ମୋର ତ କିଛି ଜ୍ଞାନ ନାହିଁ ଚାଷ ପ୍ରତି, ଦେଖିବା, ଚାଷ ଶିଖିବା। ଅର୍ଗାନିକ୍ ଚାଷ ନିଜ ପନିପରିବା ପାଇଁ, ନିଜର ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ କରିବା। ଅତ୍ୟଧିକ ନ କରିକି କେବଳ ଯେଉଁଟା ଆମର ଆଗକାଳେ ଯେମିତି ହେଉଥିଲେ, ଜୈବିକ ସାର ଦେଇକି କରିବା। ରାସାୟନିକ ସାର, ଔଷଧ ୟାଠୁ ଦୂରେଇକି ରହିବା। ମାନେ ବହୁତ ହେଲ୍ଥ ଇସ୍ୟୁ ଆସୁଛି। ଲୋକମାନେ ଗାଁ ଗହଳିରେ ଦେଖିବେ, ଯାହାକୁ ଯେଉଁଠି ଛକ ବଜାରରେ ଥିବ ଦେଖିବେ, କ'ଣ ହେଉଛି? ଆରେ ଭାଇ, ଆଜିକାଲି ଖାଦ୍ୟ ତ ଖରାପ ହେଇଗଲାଣି, ଆଉ କ'ଣ କରିବା? ତେଣୁ ଖାଦ୍ୟ ନିଜେ କେହି ପ୍ରଡ଼କ୍ସନ୍ କରୁନାହାନ୍ତି। ସମସ୍ତେ ଅନେଇଛନ୍ତି ଯିଏ କରିକି ବିକିବ। ତେଣୁ ଯିଏ ଚାଷ କରିକି ବିକିବ, ସିଏ ଅମଳ କରିବା ପାଇଁ ରାସାୟନିକ ସାର, ଔଷଧ ଦେବ। ଅଧିକ ଅମଳ ପାଇଁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥର ବ୍ୟବହାର କରିବ ଆଉ ସେଥିଲାଗି। ତେଣୁ ନିଜେ ନିଜେ ନିଜ ଘର ପାଇଁ କରନ୍ତୁ, ଯେତିକି ସମୟ ପାଉଛନ୍ତି, ଘର ପାଖରେ କେଉଁଠି ଅଛନ୍ତି, ନହେଲେ ଯେଉଁଠି ବି ରହୁଛନ୍ତି, କିଛି ଇଏ କରନ୍ତୁ, ହେଲା। ହଉ, ମୁଁ ତାହେଲେ ଗାତ ଖୋଳୁଛି, ପରେ ଜଣେଇବି।